ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଗକୁ ଆସୁଛି ମା ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ବ୍ରତ, ଯେଉଁଟାକି ଆପଣମାନେ ଜାଣିଥିବେ। ଆଉ ତା'ର ନାଁଟା କ'ଣ କହିଲେ? ତା ନାଁ ହେଉଛି ସୁଦଶା ବ୍ରତ। ମାଆଙ୍କର ସବୁଠୁ ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ, ଯେଉଁଟାକି ଆମର ଆସନ୍ତା ବର୍ଷ ମାନେ 2025ର ପ୍ରଥମ ଗୁରୁବାର ମାନେ ଜାନୁଆରୀ 9 ତାରିଖ ଦିନ ପଡ଼ୁଛି। ବିଶେଷ କରି ଶୁକ୍ଳପକ୍ଷ ସହିତ ଯଦି ଗୁରୁବାର ପଡ଼େ ତାହେଲେ, ଆଉ ଦଶମୀ ତିଥି ମଧ୍ୟ ହେଇଥିବ, ତାହେଲେ ସୁଦଶା ବ୍ରତ ଆମେ ପାଳନ କରୁ। 9 ଜାନୁଆରୀ 2025 ତାରିଖ ଦିନ ଆମର ସୁଦଶା ବ୍ରତ ପଡ଼ୁଛି। ସେଦିନ ହେଉଛି ପୌଷ ଶୁକ୍ଳ ଦଶମୀ, ଏହା ସହିତ ଗୁରୁବାର ମଧ୍ୟ ପଡ଼ୁଛି। ସେଥିପାଇଁ କି ଏହି ଦିନଟିକୁ ଆମେ ସୁଦଶା ବ୍ରତ ଭାବରେ ପାଳନ କରୁଛେ। ଏଇ 9 ଜାନୁଆରୀ 2025 ତାରିଖ ଦିନ ସୁଦଶା ବ୍ରତ ପଡ଼ିବା ସଙ୍ଗେ ସଙ୍ଗେ ଶାମ୍ବ ଦଶମୀ ମଧ୍ୟ ପଡ଼ୁଛି। ଶାମ୍ବ ଦଶମୀ ପୂଜା ତ ଆପଣମାନେ ଜାଣିଥିବେ। ଏହି ପୂଜାରେ ସୂର୍ଯ୍ୟ ଦେବତାଙ୍କୁ ବିଭିନ୍ନ ପ୍ରକାର ଭୋଗ ଅର୍ପଣ କରାଯାଏ। ପିଲାଙ୍କର ମଙ୍ଗଳ ପାଇଁ ମା ବାପାମାନେ ଏହି ପୂଜାକୁ କରନ୍ତି। କିନ୍ତୁ 9 ଜାନୁଆରୀ ଦିନ ଆମର ଯେଉଁ ସୁଦଶା ବ୍ରତ ପଡ଼ୁଛି, ସେଇଟା ହେଉଛି ଆମର ବର୍ଷର ପ୍ରଥମ ସୁଦଶା ବ୍ରତ, ଆଉ ସେଇଟା ବହୁତ ଜଲ୍ଦି ଏଥରକ ପଡ଼ିଯାଉଛି। ସେମିତି ତ କିଛି କହିହେବନି, ବର୍ଷ ଆରମ୍ଭରୁ ପଡ଼ିବ କି ବର୍ଷ ମଝିରେ ପଡ଼ିବ କି ବର୍ଷ ଶେଷରେ ପଡ଼ିବ। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନୂଆ ବ୍ରତଧାରୀମାନେ ଏ ବର୍ଷ ସୁଦଶା ବ୍ରତ କରିପାରିବେ କି ନାହିଁ? ଦେଖନ୍ତୁ, ଯେଉଁମାନେ ଆଗରୁ ବ୍ରତ କରିଛନ୍ତି ବା ଯେଉଁମାନେ ପୁରୁଣା ବ୍ରତଧାରୀ, ଯେଉଁମାନେ ସୁଦଶା ବ୍ରତ ଅଲରେଡ଼ି ପାଳନ କରି ଆସୁଛନ୍ତି, ସେମାନେ ତ ଏ ବର୍ଷ ସୁଦଶା ବ୍ରତ ପାଳନ କରିବେ, ମାଆଙ୍କୁ ପୂଜା କରିବେ। କିନ୍ତୁ ଯେଉଁମାନେ ନୂଆକିରି ତାଙ୍କ ଯାହାର ବାହାଘର ହେଇଛି, ଯେଉଁମାନେ ପ୍ରଥମ ଥର ସୁଦଶା ବ୍ରତ କରିବେ, ସେମାନେ ଏଇ 2025 ଜାନୁଆରୀ 9 ତାରିଖରେ ପ୍ରଥମ କରି ସୁଦଶା ବ୍ରତ କରିପାରିବେ କି ନାହିଁ, ସେ ବିଷୟରେ ଚାଲନ୍ତୁ ଆମେ ଜାଣିବା। ଦେଖନ୍ତୁ, ଯେଉଁମାନେ ପୁରୁଣା ବ୍ରତ କରୁଛନ୍ତି ସେମାନେ କରିବେ, କିନ୍ତୁ ଯେଉଁମାନେ ନୂଆ ବ୍ରତଧାରୀ ସେମାନେ କରିପାରିବେ ନାହିଁ। କାରଣ ପାଞ୍ଜିରେ ମଧ୍ୟ ଲେଖା ହେଇନି ଏ ବର୍ଷ ଯେ ନୂଆ ବ୍ରତଧାରୀ ସୁଦଶା ବ୍ରତ କରିପାରିବେ, କାହିଁକିନା ଏଇଟା ପୌଷ ମାସରେ ପଡ଼ୁଛି। ପୌଷ ମାସଟାରେ ଆଉ ବର୍ତ୍ତମାନ ଖରା ମାସ ମଧ୍ୟ ଚାଲିଛି। ଏଇ ଖରା ମାସ ଟାଇମ୍ରେ କୌଣସି ଶୁଭ କାର୍ଯ୍ୟ, ବିବାହ, ବ୍ରତ, ଭୂମି ପୂଜା, ଘର ପ୍ରତିଷ୍ଠା, ଏସବୁ କାର୍ଯ୍ୟ କିଛି ମଧ୍ୟ ହୁଏନି। ସେଥିପାଇଁ କି ଯେଉଁମାନେ ନୂଆ ବ୍ରତଧାରୀ ସେମାନେ ଏ ବର୍ଷ ସୁଦଶା ବ୍ରତ ଏଇଟା ଯେଉଁ ପଡ଼ୁଛି ଜାନୁଆରୀ 9 ତାରିଖରେ 2025ର, ସେମାନେ କରିପାରିବେ ନାହିଁ। ତାପରେ ଯଦି ମାଘ ମାସ, ମାର୍ଗଶିର ମାସ, ଏଇ ଟାଇମ୍ରେ ଯଦି ଆମର ସୁଦଶା ବ୍ରତ ପଡ଼େ, ତାହେଲେ ନୂଆ ବ୍ରତଧାରୀମାନେ କରିପାରିବେ। କିନ୍ତୁ ପୌଷ ମାସଟାରେ କରିବାଟା ଉଚିତ ନୁହଁ, କାରଣ ବର୍ତ୍ତମାନ ଖରା ମାସ ମଧ୍ୟ ଚାଲିଛି। ସେଥିପାଇଁ କି ବର୍ତ୍ତମାନ ନୂଆ ବ୍ରତଧାରୀ ଯେଉଁମାନେ, ସେମାନେ ଅପେକ୍ଷା କରନ୍ତୁ। ଆଗକୁ ଯଦି କିଛି ଭଲ ଆସିବ ସେମାନେ କରିପାରିବେ, କିନ୍ତୁ ବର୍ତ୍ତମାନ ସେମାନେ କରିପାରିବେ ନାହିଁ। ଆଉ ପୁରୁଣା ଯେଉଁମାନେ କରୁଛନ୍ତି ସେମାନେ ତାଙ୍କର କଣ୍ଟିନ୍ୟୁ ରଖିବେ, ସେମାନେ ସୁଦଶା ବ୍ରତ କରିକି ପୂଜା କରିବେ। ଚାଲନ୍ତୁ ବର୍ତ୍ତମାନ ଜାଣିବା, ସୁଦଶା ବ୍ରତ ଯେଉଁ 9 ତାରିଖ ଦିନ ପଡ଼ୁଛି ବା 9 ଜାନୁଆରୀ 2025ରେ ପଡ଼ୁଛି, ତାକୁ ଆମେ କେମିତି ପାଳନ କରିବା। ତ ସେଦିନ ଆମେ ଦେଖିବା ଆମେ ବ୍ରତଟା କେଉଁ ଟାଇମ୍ରେ ପିନ୍ଧିବା। ସବୁବେଳେ ଆମେ ମାହେନ୍ଦ୍ର ବେଳା ନହେଲେ ଅମୃତବେଳା ଦେଖିବା। ମାହେନ୍ଦ୍ର ବେଳା ଏଥରକ ନାହିଁ, କିନ୍ତୁ ଅମୃତ ବେଳା ଅଛି। ଅମୃତ ବେଳା ତ କେତେବେଳେ ଷ୍ଟାର୍ଟ ହେଉଛି ଶୁଣନ୍ତୁ। ଅମୃତ ବେଳା ଏଥରକ ସକାଳ 7:26ରୁ 9:02 ପର୍ଯ୍ୟନ୍ତ ଅଛି, ପୁଣି 15:26ରୁ 17:02 ପର୍ଯ୍ୟନ୍ତ ଅଛି। କିନ୍ତୁ ଆମର ସେଦିନ ଯୋଗ ସରିଯାଉଛି 12:26ରେ। ତେଣୁ ପୁରୁଣା ବ୍ରତୀମାନେ ଯେତେବେଳେ ଆପଣ ସୁଦଶା ବ୍ରତ କରିବେ ସେଦିନ ଆପଣ ସକାଳ ମାନେ 9ଟା ଭିତରେ ଯଦି ଆପଣ ପୂଜାପୂଜି ସାରିକିରି ଆପଣ ଯଦି 9ଟା ପୂର୍ବରୁ ବ୍ରତ ପିନ୍ଧିଦେଲେ ତାହେଲେ ବହୁତ ବଢ଼ିଆ, କାରଣ 9:02ରେ ଆମର ଅମୃତ ବେଳା ସରିଯାଉଛି। ଯେମିତିକା ମୁଁ କହିଲି, ଅମୃତ ବେଳା ଆମର 7:26ରୁ 9:02 ଯାଏଁ ରହୁଛି ସକାଳ। ସେଥିପାଇଁ କି ଆପଣ ଯଦି ପୂଜାପୂଜି ସକାଳୁ ସାରି ଦେଇକି 9ଟା ପୂର୍ବରୁ ଆପଣ ଯଦି ବ୍ରତଟା ପିନ୍ଧିଦେବେ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କାରଣ ଅମୃତ ବେଳାରେ ଆପଣ ସୁଦଶା ବ୍ରତ ଧାରଣ କଲେ। ଯଦି ଆପଣ ପୁରୁଣା ବ୍ରତୀ, ତାହେଲେ ଆପଣ 7:26ରୁ 9:02 ଭିତରେ ଯେମିତି ହେଲେ ପୂଜା ସାରିକିରି ବ୍ରତ ପିନ୍ଧିଦେବେ। ଆଉ ଯେଉଁମାନେ ନୂଆ ବ୍ରତୀ ସେମାନଙ୍କ ପାଇଁ ଏଥରକ ନାହିଁ, ସେମାନେ ଏଥରକ ସୁଦଶା ବ୍ରତ କରିପାରିବେ ନାହିଁ। ଆଉ ଏଇ ଦିନ ଆପଣ ବିନା ପିଆଜ ରସୁଣରେ ତିଆରି ଜିନିଷ ଖାଇବେ। ଆଉ କିଛି ଜଣ ଫଳ ଏମିତିକା ସବୁ ଖାଇକି ରୁହନ୍ତି, କିନ୍ତୁ ଯଦି ଆପଣଙ୍କର ଦେହ ଫେହ ଟିକେ ଖରାପ ରହୁଛି, ଯେମିତିକା ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ଫୁଣ୍ଡ ବୁଲେଇ ହୁଏ, କାହା କାହାର ଦେହରେ ଯାଏନି, ସେମାନେ ଅରୁଆ ଅନ୍ନ, ଡାଲମା ଏମିତି ସବୁ କରିକି ଖାଇପାରିବେ। କିନ୍ତୁ ଆପଣ ଗୋଟେ ଥର ଖାଇବେ, ରାତିରେ ଆପଣ ମାନେ ଅନ୍ନ ସେବନ କରିବେନି। ଆଉ ଯଦି ଆପଣ ଅନ୍ନ ନ ଖାଇକି ମାନେ ଏମିତି ମୁଗ ହେରିକା ଆକୁ ସବୁ ମାନେ ସିଝେଇକିରି ନଡ଼ିଆ ହେରିକା ପକେଇକି ଖାଇପାରିବେ, ତାହେଲେ ବହୁତ ଭଲ। ଫଳ ଖାଇକି ରହିଲେ ତ ଆହୁରି ଭଲ। କିନ୍ତୁ ଯଦି ଆପଣ ନ ଖାଇ ପାରୁଛନ୍ତି, ତାହେଲେ ଗୋଟେ ବେଳା ଆପଣ ଅନ୍ନ ସେବନ କରିବେ, ରାତି ବେଳାଟା ଆପଣ ଅନ୍ନ ଆପଣ ଖାଇବେନି। ଆଉ ଯେଉଁ ପୁରୁଣା ବ୍ରତୀମାନେ ଅଛନ୍ତି ସେମାନେ 10 ଗୋଟି ମଣ୍ଡା ପିଠା କରିକିରି ଆଉ ତାପରେ ମାଆଙ୍କୁ ପୂଜା କରିବେ। ଆଉ 10 ଖିଅ ସୂତାରେ ଆପଣ 10ଟା ଗଣ୍ଠି ପକେଇକିରି ବ୍ରତ କରିକିରି ତାକୁ ଆପଣ ନିଜେ ପୂଜା କରିକିରି ପିନ୍ଧିବେ। ଆଉ ଏକ୍ସଟ୍ରା ମଧ୍ୟ କିଛି ବ୍ରତ କରିକି ରଖିଦେଇଥିବେ, ଯେଉଁଟାକି ଯଦି ଏ ବ୍ରତ କିଛି ମାନେ ଛିଣ୍ଡିଗଲା କି କ'ଣ ହେଲା, ପୂଜା କରିକି ଅଲରେଡ଼ି ଆପଣ ରଖିଦେଇଥିବେ, ତାହେଲେ ଏ ବ୍ରତ ଯଦି କିଛି ଛିଣ୍ଡିଗଲା ମଝିରୁ, ତାହେଲେ ଆପଣ ଯେକୌଣସି ଗୁରୁବାର ଦିନ ଆପଣ ପୁଣି ସେ ବ୍ରତକୁ ଆପଣ ଧାରଣ କରିପାରିବେ। ଆଉ ସେଦିନ ଆପଣ ସେମିତିକା ମାନେ ଖାଇବାରେ ସେମିତିକା ଯେମିତିକା ଏବେ ଖାଉଛନ୍ତି ସୁଦଶା ବ୍ରତରେ, ସେଦିନ ମଧ୍ୟ ଆପଣ ସେମିତି ଟିକେ ପାଳନ କରିବେ। ବିନା ପିଆଜ ରସୁଣରେ ଆପଣ ଖାଇବେ ଆଉ ଗୋଟେ ଓଳି ଖାଇକିରି ଆପଣ ନୂଆ ବ୍ରତ ଧାରଣ କରିବେ ଯଦି ଆପଣଙ୍କ ବ୍ରତ ଛିଣ୍ଡି ଯାଉଛି। ସେଥିପାଇଁ କି ଆପଣ ଏକ୍ସଟ୍ରା ବ୍ରତ କିଛି ମଧ୍ୟ 2 4ଟା କରିକି ରଖିଦେଇଥିବେ ପୂଜା କରିକିରି ଅଲରେଡ଼ି ଏଇ 9 ଜାନୁଆରୀ ସୁଦଶା ବ୍ରତ ଦିନ। ଆଉ ଏଇ ଜାନୁଆରୀ 9 ତାରିଖ ଦିନ ମଧ୍ୟ ଶାମ୍ବ ଦଶମୀ ପଡ଼ୁଛି। ଆଉ ଶାମ୍ବ ଦଶମୀ 8 ତାରିଖରୁ ଆରମ୍ଭ ହୋଇଯାଉଛି, କିନ୍ତୁ ଆମର ସୂର୍ଯ୍ୟ ଉଦୟକୁ ଦେଖିକି ଆମେ ସବୁ ପାଳନ କରେ ଆମର। ସେଥିପାଇଁ କି ଆମର 9 ତାରିଖ ଦିନ ବି ଶାମ୍ବ ଦଶମୀ ଆମର ରହୁଛି 9 12:26 ପର୍ଯ୍ୟନ୍ତ। ସେଥିପାଇଁ କି ଆପଣ ଶାମ୍ବ ଦଶମୀରେ ଯେଉଁ ଭୋଗ ଲଗେଇବେ ଆପଣ 12ଟା ପୂର୍ବରୁ ସାରିଦେବେ। ମାନେ ସେଦିନ ସୁଦଶା ବ୍ରତ ମଧ୍ୟ ଅଛି, ଶାମ୍ବ ଦଶମୀ ଅଛି, 2ଟା ଯାକ ଅଛି। ସେଥିପାଇଁ କି ଆପଣ ସକାଳୁ ଉଠିକିରି ଗାଧେଇ ପାଧେଇକିରି ଆପଣଙ୍କର ଯେମିତିକା ଶାମ୍ବ ଦଶମୀ ପାଇଁ ଯାହା ଆପଣ ଭୋଗ ଲଗେଇବେ, ଆପଣଙ୍କର ଯାହା ଯାଚିଥିବେ ସେଇଟା ମଧ୍ୟ ପ୍ରିପେୟାର କରିଦେବେ। ଆଉ ତାପରେ ମଣ୍ଡା ପିଠା ମଧ୍ୟ ପ୍ରିପେୟାର କରିଦେବେ। ସୁଦଶା ବ୍ରତ ମଧ୍ୟ ଆମର 9ଟା ପୂର୍ବରୁ ଆମର ସାରିଦେବେ। ମୁଁ ଯେମିତି କହିଲି 9ଟା 2 ଯାଏଁ ଅଛି ସେଇଟା। ତାପରେ ଶାମ୍ବ ଦଶମୀରେ ପୂଜା ଆପଣ କରିବେ 12:26, ମାନେ ସେ ବି ଆପଣ 12:26 ପୂର୍ବରୁ ଆପଣ ଶାମ୍ବ ଦଶମୀର ପୂଜା ବି ସାରିବାକୁ ପଡ଼ିବ। ଆଉ ଗୋଟେ 2ଟା ଏତେ ଏମିତି ଆପଣ କରିବେନି, କାରଣ ସେଦିନ ଯୋଗ ନାହିଁ। ତାପରେ ଆଉ ତାପରେ ଏଇଭଳିଆ ଆପଣ ଶାମ୍ବ ଦଶମୀ ଆଉ ସୁଦଶା ବ୍ରତର ପୂଜାକୁ ସମ୍ପୂର୍ଣ୍ଣ କରିବେ। ପ୍ରଥମେ ଆପଣ ସୁଦଶା ବ୍ରତର ପୂଜା କରିଦେବେ, ତାପରେ ଶାମ୍ବ ଦଶମୀର ପୂଜା ପ୍ରଥମେ ତାପରେ କରିବେ। ବର୍ତ୍ତମାନ ଆପଣ ସବୁ ଜାଣିପାରିଲେ ଶାମ୍ବ ଦଶମୀ ଆଉ ସୁଦଶା ବ୍ରତ ଆପଣ ପୂଜା ଏ ବର୍ଷ କେମିତି କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଆଉ ଭିଡ଼ିଓଟିକୁ ସେୟାର କରିଦେଲେ ସମସ୍ତେ ଜାଣିପାରିବେ ଶାମ୍ବ ଦଶମୀ ପୂଜା ଆଉ ସୁଦଶା ବ୍ରତ ପୂଜା କେମିତି କରିବେ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।